Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଫେମସ୍ ଡିଶ୍ ଆଣି ଆସିଛି, ମୁଢ଼ି ଘାଣ୍ଟ। ଏଇଟା ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଧ୍ୟରୁ ଗୋଟେ। ଏଇଟା ବନେଇବା ବହୁତ ହି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପିକି ଆରମ୍ଭ କରିବା। କରିବା ଆଗରୁ 5-6 ଘଣ୍ଟା ପୂର୍ବରୁ ବୁଟ ଜାଇକି ବତୁରେଇକି ରଖିଦେଇଥିଲି। ମୁଁ ଏଠି କେବଳ ବୁଟ ଜାଇ ନେଇଛି, ଆପଣ ଚାହିଁଲେ ପନିପରିବା ଆଡ଼୍ କରିପାରିବେ। ଜାଇ ଉପରକୁ ଯେମିତି ପାଣି ଟିକେ ଠିଆ ହେବ, ସେଇ ହିସାବରେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ପକେଇକି ଦୁଇଟା ସିଟି ଦେଇଦେବା। ଗୋଟା ମସଲା, କଞ୍ଚା ଲଙ୍କା, ଦୁଇଟା ପିଆଜ, ଗୋଟେ ବିଲାତି ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଭଜା ହେଇଥିବା ମୁଣ୍ଡ ଓ ଲାଞ୍ଜକୁ ମୁଁ ଏଠି ଭାଙ୍ଗିକି ନେଇଛି। ଏବେ କଡ଼େଇ ଗରମ କରିକି 2 ଚାମଚ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଗୋଟା ମସଲାକୁ ପକାଇଦେବା। ଆପଣ ଥର ରାଗ ଖାଆନ୍ତିନି, କଞ୍ଚା ଲଙ୍କାଟା ସ୍କିପ୍ କରିପାରିବେ। କାଟିକି ରଖିଥିବା ପିଆଜକୁ ପକାଇ ଦେଇକି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। 2 ମିନିଟ୍ ଖଡ଼ିକାରେ ଘାଣ୍ଟି ଦେଲା ପରେ ହଳଦୀ ଗୁଣ୍ଡ, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ, ଧନିଆ ଗୁଣ୍ଡ, ଫିସ୍ ମସଲା, କାଟିକି ରଖିଥିବା ବିଲାତିକୁ ପକାଇ ଦେଇକି ତାକୁ ଭଲ ଭାବେ ଘାଣ୍ଟି ଦେବା। 10 ମିନିଟ୍ ଏମିତି ଘାଣ୍ଟି ସାରିଲା ପରେ ମସଲା ଏବେ ଆମର ପୁରା ରେଡ଼ି ହେଇଗଲାଣି। ଏବେ ପ୍ରେସରରେ ସିଝେଇଥିବା ବୁଟ ଜାଇକି ପକାଇଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। ଏବେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଭାଙ୍ଗିକି ରଖିଥିବା ମାଛ ମୁଣ୍ଡ ଓ ଲାଞ୍ଜକୁ ପକାଇଦେବା। ଭଲ ଭାବେ ଗୋଳେଇକି ଆଉ 2 ମିନିଟ୍ ଫୁଟେଇ ଦେବା। ଫୁଟି ଆସିଲେ ସେଥିରେ ଗରମ ମସଲା ପକାଇଦେବା ଗୋଟେ ଚାମଚ, ଘାଣ୍ଟିକି ଧନିଆ ପତ୍ର ପକାଇଦେବା। ଏବେ ଆମର ଗରମା ଗରମ ମୁଢ଼ି ଘାଣ୍ଟ ପୁରା ରେଡ଼ି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନ ଭଲ ଲାଗିଲେ ବି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।